ବୟସ ଗଡ଼ୁଛେ ଯନ୍ତ୍ରଣା ବଢ଼ୁଛେ ଭତ୍ତା ପାଇବାନୁ ବଞ୍ଚିତ ଉଷାବତୀ ଆର୍ ମଙ୍ଗଲେ ପ୍ରଶାସନ ପାଖେ ନର୍ଦି ନର୍ଦି ହଇରାଣ ହିତାଧିକାରୀ ମିଳୁଛେ ପ୍ରତିଶ୍ରୁତି ହେଲେ ନାଇଁନ ସମାଧାନ ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଗଡ଼ାଳା ପଞ୍ଚାୟତର କୋଟାମାଳ ଗାଁ ଇନ ରହସନ୍ ସୁନଧର ରାଉତଙ୍କର ପରିବାର ସୁନଧରଙ୍କ ସ୍ତ୍ରୀ ଉଷାବତୀ ରାଉତକୁ ପାଖାପାଖି 70 ବର୍ଷ ହେଲାନ ହାତ ଥରୁଥିବାର ବେଳକେ ପୁଅ ବୋହୂ ଦୁଇ ମୁଠା ଖାଇବାକେ ଦେଲେ ପେଟ ପୁର୍ସି ଠେଙ୍ଗା ସାହାଯ୍ୟ ନେ ସବୁଆଡ଼େ ଉଷାବତୀଙ୍କର ଜାନାଆନା ବାର୍ଦ୍ଧକ୍ୟ ଭତ୍ତା ପାଇବାର ଯୋଗ୍ୟ ହେଇଥିଲେ ବି ଯୋଜନାରେ ସାମିଲ ହେଇନେ ପାରବାର ଉଷାବତୀ ସବୁଦିନ ପଞ୍ଚାୟତ ଅଫିସ ନୁ ବ୍ଲକ ଅଫିସ ନର୍ଦି ନର୍ଦି ହଇରାଣ ହେଉଛନ୍ ହେଲେ ସରକାରୀ ଯୋଜନାରେ ସାମିଲ ହେଇନେ ପାରବାର ମରିଗଲେ ଖାଲକେ ଖାଲେ ଆର ମିଲବା ତାକେ ଜି ରହନୁ ତ ନି ମିଳୁଛେ ଧରାଧାରୀ ଟାଉନ୍ କେ ମିଳୁଛେ ମୁଁ ଏତିକି କାଗଜ ପତ୍ର କରୁଛେ ବିଡ଼ିଓ କେ କରୁଛେ କଲେକ୍ଟର କେ ଆଭାତି କରୁଛେ ସବକେ ଆଭାତି କରି କରି ଏତକ ହାରିଗଲି ନା ଆଜ୍ଞା ଆର କେ ବୁଦ୍ଧି କରିବି ଯେ କହ ଠିକ ସେନ୍ତା କୋଟାମାଳ ଗାଁ ଡଙ୍ଗରିପଡ଼ାନେ ରହସନ୍ ମଙ୍ଗଲେ ପାଣ୍ଡେ ଅଜନା ରୁଗେ ବର୍ଷେ ତଲେ ସ୍ୱାମୀଙ୍କର ମରଣ ହେଇଥିଲା ଗୋଟେ ଛୋଟ ଝିଅ କି ନେଇକି ଚାଲ ଛପର ମାଇଟ ଘରେ ତାଙ୍କର ସଂସାର ଚାଲିଛେ ବହୁତ ଦୁଃଖ ହବା ଭିତରେ ରହୁଛନ୍ ମଙ୍ଗଲେ ବିଧବା ଭତ୍ତା ଲାଗି ସ୍ଥାନୀୟ ପ୍ରଶାସନ ନୁ ବ୍ଲକ ପ୍ରଶାସନ ସବକେ ଗୁହାରି କରି କରି ଥକି ଗଲେନ ହେଲେ ବି ଭତ୍ତା ନେ ସାମିଲ ହେଇନି ପାରବାର ବିଧବା ଭତ୍ତା ଆର ପକ୍କା ଘଟେ ଲାଗି ପ୍ରଶାସନ କେ ବାର ବାର ଗୁହାରି କରୁଛନ୍ ମଙ୍ଗଲେ ସେଆଡ଼େ ବାବଦ ନେ ପଚରାବାର ନୁ ତଦନ୍ତ କରିକି ଜଲ୍ଦି ଭତ୍ତା ଯୋଗାଇ ଦିଆଯିବ ବୋଲି କଥା ଦେଇଛନ୍ ନୂଆପଡ଼ା ଉପଜିଲ୍ଲାପାଳ ତରଣୀ ସେନାୟକ ନେଇ ଗୋ ମୋର ଚାଲକୁରିଆ ଘରେ ବୁଆ ମୋର ଘରର ଲୋକ ମରିଗଲା ଏବେ ମୋର ଟୁକିଲ ଛୁଆ ଗୋଟେ ଅଛେ କେନ୍ତା କରି ମୁଇଁ ଚଲ୍ବି ଏବେ ସରକାର ଦେଖିଲେ ତ ମୁଇଁ ବି ଯିବି ଗୋ ଏବେ କିଛି ନେଇ ନା କି ନେ ଶୁନେ ଶୁନ ମାହାଶୁନ ହେଇଯିଛେ ଗୋ ଚାଲକୁରିଆ ଘରେ ଉଦରି ଗଲେ ମାହାମାସୁଲେ ଏବେ କେନ୍ତା କରି ଭତ୍ତା ଗୋଟେ ବି ଲିଖି ଦେବେ ତାନ୍ ତ ହେବା ଏବେ କେନ୍ତା କରି ଯିବି ମୁଇଁ ନାଇଁ ଆମର ଏଇଟା ତ ରେଗୁଲାର ଭ୍ୟାକେନ୍ସିରେ ପରମିସନ୍ ପ୍ରାୟ ସାଙ୍କସନ୍ କରାହେଉଛି ମଝିରେ ଏଇ ଯେଉଁ ଆମର ଇଲେକ୍ସନ୍ ପାଇଁ କୋଡ଼ ଅଫ୍ କଣ୍ଡକ୍ଟ ଇଏ ଥିଲା ସେ ବର୍ତ୍ତମାନ ତ ଲିଫ୍ଟ ହେଇଯାଇଛି ଅସୁବିଧା ନାହିଁ ଏମାନଙ୍କର ଆପ୍ଲିକେସନ୍ ପାଇଁ ଆମର ସେ ଏକ୍ସଟେନସନ୍ ଅଫିସର ବିଏସ୍ଏସ୍ଙ୍କୁ ମୁଁ ପଠାଇକିରି ତୁରନ୍ତ ତାଙ୍କର ଆପ୍ଲିକେସନ୍ ସଂଗ୍ରହ କରିକିରି ଇଏ ଯେଉଁ ଯଦି ଏଲିଜିବୁଲ୍ ଥିବେ ତାହେଲେ ସାଙ୍କସନ୍ କରିବାର ବ୍ୟବସ୍ଥା କରିବି ଯଦି ଏମାନେ ଭତ୍ତା ପାଇବା କିଏ ଯୋଗ୍ୟ ନାହିଁ ସେ ତ କିଏ ଯୋଗ୍ୟ କେବେ ପ୍ରଶାସନର ନଜର ଏମାନଙ୍କର ଉପରେ ପଡ଼ବା କେବେ ତଦନ୍ତ ହେଇକି ଏମାନଙ୍କୁ ଭତ୍ତା ମିଳିବା ସେ ଉପରେ ସବକ ନଜର ନୂଆପଡ଼ା ଜିଲ୍ଲା ଖଡ଼ିଆଲ ନୁ ଗଣେଶ ରଣାଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍।